Hi friends, welcome back to my YouTube channel. Friends, ଆଜି ଆମେ ପୁରୀ ଶ୍ରୀମନ୍ଦିର ବିଷୟରେ ସବୁ ଜାଣିବା। ଶ୍ରୀମନ୍ଦିର ଜିକେ ସବୁ କ'ଣ ସବୁ ରହିଛି, ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ଶିକାରୀ ବା ଶବର ଜଣକ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ଶର ମାରିଥିଲେ? ଜରା ଶବର ମାରିଥିଲା। ପୌରାଣିକ କିମ୍ବଦନ୍ତୀ ଅନୁସାରେ କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଆମେ ସବୁ ଜାଣିଛେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ପୌରାଣିକ ଅନୁସାରେ, ପୌରାଣିକ ଦୃଷ୍ଟିରୁ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଗୁଣ୍ଡିଚା। କଣ୍ଟିଲୋ କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାରେ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଶବଦାହ କରାଯାଇଥିଲା, ସେତେବେଳେ ତାଙ୍କ ଶରୀର ଜଳି ଯାଇଥିଲା ସତ, କିନ୍ତୁ ତାଙ୍କ ହୃଦୟଟା ଜଳି ନଥିଲା। ସିଏ କ'ଣ ହେଇଥିଲା ନା ଭାସିକି ଆସିକି ଗୋଟେ ମାନେ ପଥରରେ ପରିଣତ ହେଇଯାଇଥିଲା। ସେଇ ପଥରଟାକୁ ଜରାର ବଂଶମାନେ ପୂଜା କରୁଥିଲେ। ସେଇଟା କେଉଁ ନାମରେ ତାକୁ ପୂଜା କରୁଥିଲେ? ନୀଳମାଧବ। କେଉଁ ସ୍ଥାନରେ ସେଇ ପଥରଟି ନୀଳମାଧବ ନାମରେ ନାମିତ ହୋଇଥିଲା? କଣ୍ଟିଲୋରେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ବ୍ରାହ୍ମଣ ଜଣକ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ନୀଳମାଧବଙ୍କୁ ଖୋଜିବା ପାଇଁ ଦାୟିତ୍ୱ ନେଇଥିଲେ ବା ଦାୟିତ୍ୱ ଦିଆଯାଇଥିଲା? ବିଦ୍ୟାପତିଙ୍କୁ। କେଉଁ ଆଦିବାସୀ ଯିଏକି ନୀଳମାଧବଙ୍କୁ ପାଇଥିଲେ ଏବଂ ପୂଜା କରୁଥିଲେ, ସେଇ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟଟାକୁ ପାଇଥିଲେ, ସିଏ ବି ଜରାର ବଂଶଜ ଥିଲେ, ସେ ଯେଉଁ ଆଦିବାସୀ ଜଣକ, ତାଙ୍କ ନାଁ କ'ଣ? ବିଶ୍ୱାବସୁ। ବିଶ୍ୱାବସୁଙ୍କର ଝିଅଙ୍କର ନାମ କ'ଣ ଏବଂ ସେ କାହାକୁ ବିବାହ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯେଉଁ ନୀଳମାଧବଙ୍କୁ ଖୋଜିବାରେ ବହୁତ ସହାୟକ ହେଇଥିବେ। ତାହେଲେ ତାଙ୍କ ଝିଅଙ୍କର ନାଁ ହେଲା ଲଳିତା। ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଆର ଆନ୍ସରଟା ରଖିଦେଇଛି। ସେ ଯେଉଁ ଯାହାକୁ ବିବାହ କରିଥିଲେ, ସେ ବିଦ୍ୟାପତିଙ୍କୁ ବିବାହ କରିଥିଲେ। ଏଇଟା ନେକ୍ସଟ କ୍ୱେଶ୍ଚିନ୍ରେ ଉତ୍ତର ସେଇ କ୍ୱେଶ୍ଚିନ୍ଟା, କିନ୍ତୁ ମୁଁ ଉତ୍ତରଟା ସେପାରେଟ୍ କରିଦେଇଥିଲି, ମୋର ଆଉ ଲକ୍ଷ୍ୟ ନଥିଲା। ତାହେଲେ ଆର ଆନ୍ସର ହେବ ବିଦ୍ୟାପତି। ରତ୍ନବେଦୀ ଭିତରକୁ କେବଳ କେଉଁ ମୂର୍ତ୍ତି ଯାଇଥାନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାମକୃଷ୍ଣ ଆଉ ଗୋପାଳ, ମଦନ ଗୋପାଳ। ରତ୍ନବେଦୀର ଦୈର୍ଘ୍ୟ, ପ୍ରସ୍ଥ ଓ ଏହାର ଉଚ୍ଚତା କେତେ? ଦୈର୍ଘ୍ୟ ରହିବ 16 ଫୁଟ, ପ୍ରସ୍ଥ 13 ଆଉ ଉଚ୍ଚତା 4 ଫୁଟ। ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଚାଉଳ ରୋଷେଇ ହୁଏ, ସେ ଆମେ ତାକୁ କ'ଣ କହୁଛେ? ମହାର୍ଦ୍ଧ। ଏଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ କେତେ ପ୍ରକାର ଭୋଗ ତିଆରି ହେଇଥାଏ ଠାକୁରଙ୍କ ପାଇଁ? 560 ପ୍ରକାର। ପ୍ରତିଦିନ କେତେ ପରିମାଣର ଚାଉଳ ରୋଷେଇ ହୋଇଥାଏ ଅବଢ଼ା ପାଇଁ? 72 କୁଇଣ୍ଟାଲ। ଜଗନ୍ନାଥଙ୍କ ମନ୍ଦିରରେ ସୋରିଷର ବ୍ୟବହାର କ'ଣ ପାଇଁ ହୋଇଥାଏ ବା କେଉଁ ଭୋଗ ତିଆରିରେ ହୋଇଥାଏ? ବେସରରେ। କେତେ ଦିନ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପୁନରୁଦ୍ଧାର ପାଇଁ ଅଣସର ଘରେ ରଖାଯାଏ? ଅଣସର ଘରେ କେତେ ଦିନ ପାଇଁ ରହିଥାନ୍ତି? 16 ଦିନ ପାଇଁ, ସରି, 15 ଦିନ ପାଇଁ। ଭଗବାନ ଜଗନ୍ନାଥଙ୍କର ପୁରୁଣା ମୂର୍ତ୍ତିକୁ କେଉଁଠାରେ ରଖାଯାଇଥାଏ? ପୁରୁଣା ମୂର୍ତ୍ତି କ'ଣ ନା ଯେଉଁ ନବକଳେବର ହୁଏ ଠାକୁରଙ୍କର, ପ୍ରତି 18 କିମ୍ବା 19 ବର୍ଷରେ ଥରେ ହୁଏ ନବକଳେବର। ସେ ଯେଉଁ ନବକଳେବର ହେଇସାରିଲା ପରେ ଯେଉଁ ପୁରୁଣା ମୂର୍ତ୍ତି ଗୁଡ଼ାକ ରହିଲା, ତାକୁ କ'ଣ କରନ୍ତି? ତାକୁ ନେଇ କୋଇଲି ବୈକୁଣ୍ଠରେ ପୋତାଯାଏ। କେଉଁ ନୀତି ବା ଯାତ୍ରା ଆଡ଼ମ୍ବର, ଇଂଲିଶରେ ଆମେ ଯେଉଁ ସେରିମନି କହୁଛେ, ଭଗବାନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନୌକାରେ ବୁଲିଥାନ୍ତି? ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ? ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଉପରେ ବି ଗୋଟେ ଭିଡ଼ିଓ ଆଣିବି, ବହୁତ ଇମ୍ପୋର୍ଟାଣ୍ଟ। ବଳଦେବଜୀଉଙ୍କ ରଥର ଉଚ୍ଚତା କେତେ? ବଳଦେବଜୀଉ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା 64 ଫୁଟ। ନେକ୍ସଟ କ୍ୱେଶ୍ଚିନ୍, ବଳଦେବଜୀଉ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଯୋଡ଼ା ଆଷାଢ଼ରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଯେଉଁ ସବୁ ନୂଆ ମୂର୍ତ୍ତି ଗଢ଼ା ହୋଇଥାଏ ତାକୁ ଆମେ କ'ଣ କହେ? ନବକଳେବର। ନବକଳେବର। ପ୍ରତି କେତେ ବର୍ଷରେ ଥରେ ନବକଳେବର ହୋଇଥାଏ? 18ରୁ 19 ବର୍ଷ, ପୁଣି ଯୋଡ଼ା ଆଷାଢ଼ରେ ହୁଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀରୁ ରଥ ଯାଏଁ ଆଣିବାକୁ କ'ଣ କୁହନ୍ତି? ସେ ମାନେ ଯେଉଁ ସମସ୍ତେ ଧରିକି ଆଣନ୍ତି ପ୍ରଭୁଙ୍କୁ, ତାଙ୍କୁ କ'ଣ କୁହାଯାଏ? ପହଣ୍ଡି କୁହାଯାଏନି? ପହଣ୍ଡି ବିଜେ କଲେ। କେଉଁ ଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ କେତେ ଦିନ ପାଇଁ, କେତେ ଦିନ ଧରି ବା କେତେ ଦିନ ପାଇଁ ହୁଏ? 21 ଦିନ। ଚତୁର୍ଦ୍ଧା ମୂର୍ତ୍ତି କେତେ ଦିନ ଧରି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି? 7 ଦିନ ଧରି। ଯେଉଁ ଯାଆନ୍ତି ଗୁଣ୍ଡିଚା ଯାତ୍ରା, ଫେରିଲେ ବାହୁଡ଼ା ଯାତ୍ରା। ଜଗନ୍ନାଥ ମନ୍ଦିରର ପ୍ରାଚୀରର ନାଁ କ'ଣ? ଯେଉଁ ପାଚେରୀଟା ରହିଛି ଘେରିକି ମନ୍ଦିରକୁ? ମେଘନାଦ ପାଚେରୀ।